ଆଜି କ'ଣ କହିଲ? ଆକ୍ଚୁଆଲି ଆଜି କ'ଣ ମୁଁ କନଫ୍ୟୁଜ୍ରେ ଅଛି। ତମେ ସତରେ କନଫ୍ୟୁଜ୍ରେ ଅଛ ନା ମୋ ସାଙ୍ଗରେ ଗେଲ ହଉଛ? ନା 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 ଆକ୍ଚୁଆଲି ମୁଁ କନଫ୍ୟୁଜ୍ରେ ଅଛି। କ'ଣ କି ଚପଳ ଭାଉଜ କହୁଥିଲା ଆଜି ହେଉଛି ମଧୁରାତି, ତାପରେ ବିମଳା ଭାଉଜ କହୁଥିଲା ଆଜି ହେଉଛି ଚଉଠି ରାତି, ତାପରେ ସୁଶୀଳା ଭାଉଜ କହୁଥିଲା ଆଜି ହେଉଛି ପହିଲି ରାତି, ତାପରେ କମଳା ଭାଉଜ କହୁଥିଲା ଆଜି ହେଉଛି ଇଏ ଚଉଠି ରାତି। ତେଣୁ କେଉଁ ରାତି ମୁଁ ଏପର୍ଯ୍ୟନ୍ତ କନଫ୍ୟୁଜ୍ରେ ଅଛି। ଫୋନଟା କୁଆଡ଼େ ଆଇଲା? ଆଚ୍ଛା ଗୋଟେ କଥା ପଚାରିବି, କିଛି ଖରାପ ହେବନି? ନାଇଁ ନାଇଁ ପଚାରୁନୁ। ମୁଁ କ'ଣ ପ୍ରଥମ ଯୁବତୀ ଯାହାକୁ ତମେ ଭଲ ପାଇଥିଲ? ତମ ମଥା ଛୁଇଁକିରି କହୁଛି, ତମେ ହେଉଛ ପ୍ରଥମ ଯୁବତୀ ଆଉ ସବୁ ବିବାହିତା। ମାଇ ଗଡ୍। ଆଚ୍ଛା ଇଏ ଏତେ ଫୋନ କିଏ କରୁଛି ତମକୁ? ଆଚ୍ଛା ଗୋଟେ କଥା କହିବି, ଖରାପ ଭାବିବନି, ତମର ଆଗରୁ କେତେଟା ପୁଅଙ୍କ ସାଙ୍ଗରେ ଫ୍ରେଣ୍ଡସିପ୍ ଥିଲା କୁହ ନା? କୁହ ରୁହ, ଏତେ ତରତର କାହିଁ ହଉଛ? ମୁଁ ମନେ ପକେଇ ଗଣିକିରି କହୁଛି। ଡାର୍ଲିଂ ତମେ ରାଗିଗଲ କି? ଛାଡ଼ ସେ କଥା, ଆଜିଠୁ ତମେ ମୋର, ମୁଁ ତମର, ମୋର ସବୁ ଦୁଃଖ ତମର ଆଉ ତମର ସବୁ ସୁଖ ମୋର। ତମର ସବୁ ଦୁଃଖ ମୋର, ମୋର ସବୁ ସୁଖ ତମର, ତାପରେ ମୁଁ ତମ ହସରେ ହସିବାକୁ ଚାହେଁ ଆଉ ତମ ପାଦରେ ଚାଲିବାକୁ ଚାହେଁ ଆଉ ତମ ଆଖିରେ ଦେଖିବାକୁ ଚାହେଁ। ହଉ ମୋ ଆଖିଟା ତାହେଲେ ଦର୍ପଣ ନୁହଁ, ପାନିଆ ନୁହଁ, ବାଳ କୁଣ୍ଡେଇବ ନିଅ। ସରି ସରି, ତମ ଆଖିରେ ତମ ଆଖି ହଉଛି ଗଭୀର ହ୍ରଦ, ସେଥିରେ ମୁଁ ବୁଡ଼ି ଯିବାକୁ ଚାହେଁ। ଓହୋ, ମୋ ଆଖିଟା ଏବେ ସୁଇମିଂ ପୁଲ ହେଇଗଲା ନା? ତମେ ଏମିତି କ'ଣ କହୁଛ? ମୁଁ ତମକୁ ଏତେ ଭଲ ପାଏ ଯେ ତମକୁ କହିବା ପାଇଁ ଶବ୍ଦ ମୋ ପାଖରେ ନାହିଁ ଆଉ ସେଇଥିପାଇଁ ସବୁ ଏପଟ ସେପଟ ହେଇଯାଉଛି। ଡିକ୍ସନାରୀ ନଉନ, ମୁଁ ଦେଖିକି କହିବ। ଗୋଟେ କଥା କହିବି, ତମକୁ ବହୁତ ଭଲ ଲାଗିବ, ତମ ଓଠ ବହୁତ ସୁନ୍ଦର, ତମ ନାକ ତାଠୁ ଅଧିକା ସୁନ୍ଦର, ତମ ଆଖି ତାଠୁ ସୁନ୍ଦର, ତମ ଆଇବ୍ରୋ ଆହୁରି ସୁନ୍ଦର। ଜାଣିଛ, ମୁଁ ମୋ ନାକ ମୋ ମମିର ଛିଡ଼ି ଆଣିଛି ଆଉ ମୋ ଆଖି ମୋ ଆଈର ଛିଡ଼ି ଆଣିଛି ଆଉ ମୋ ଓଠ ମୋ ଜେଜେମାର ଛିଡ଼ି ଆଣିଛି ଆଉ ମୋ ଆଇବ୍ରୋ ମୋ ମାଉସୀର ଛିଡ଼ି ଆଣିଛି। ଆଚ୍ଛା ତମ ବାଳ ତ ବହୁତ ସୁନ୍ଦର, ଏଇଟା କାହା ପାଖରୁ ଛିଡ଼ିକି ଆଣିଛ? ମୋ ବାବାଙ୍କ ପାଖରୁ। କାହିଁକି ତମ ବାପା ଚନ୍ଦାମୁଣ୍ଡିଆ କି? ଏ ଜାଣିଛ କ'ଣ, ମୋ ମମି କହିଛି ମୁଁ ସବୁବେଳେ ତମ ସାଙ୍ଗରେ ହସିବି ବସିବି ଖେଳିବି ସବୁ କରିବି, ତମେ ଯୁଆଡ଼େ ଯିବ ଯାହା କରିବ ସବୁବେଳେ ତମ ସାଙ୍ଗରେ ଥିବି। ଆଚ୍ଛା ନାଇଁ, ଆଜିକାଲି ସ୍ତ୍ରୀ ଲୋକମାନେ ତ ମାର୍କେଟିଂ କଲେଣି, ତେଣୁ ତମେ ଏକୁଟିଆ ପଳେଇବ, ମୋର କ'ଣ ଦରକାର? ମୁଁ କରିପାରିବି ଯେ, କିନ୍ତୁ ତମେ ମୋ ସାଙ୍ଗରେ ଯିବାକୁ ପଡ଼ିବ। ପରିବା ପ୍ୟାକ୍ ମୋର ବୋହିବ କିଏ? ନାଇଁ ମୁଁ ବି ମହା ଚାଲାକ ଯେ, ମୁଁ ତମର ହାତରେ ହାତ ଧରିକିରି ମାର୍କେଟରେ ଚାଲିବି, ଲୋକ ଭାବିବେ ଇଏ ହେଉଛି ଆଦର୍ଶ ସ୍ୱାମୀ ସ୍ତ୍ରୀ, କିନ୍ତୁ ତମ ହାତ ମୁଁ ଛାଡ଼ିବିନି, କାରଣ ହାତ ଛାଡ଼ିଲେ ମୁଁ ଜାଣିଛି ତମ ମୋର ପତନ କରିବା ଆରମ୍ଭ କରିଦେବ। କେମିତି? ଏଇ ପଳେଇବ ନେଲ୍ ପଲିସ୍ କିଣିବାକୁ, ଲିପଷ୍ଟିକ୍ କିଣିବାକୁ, ଶାଢ଼ୀ କିଣିବାକୁ, ଚୁଡ଼ି କିଣିବାକୁ, ଫେସ୍ ୱାଶ୍ କିଣିବାକୁ, ମୋର ପତନ ଆରମ୍ଭ ହେଇଯିବ। ତାମାନେ ତମେ ମୋତେ ଜମା ଭଲ ପାଉନି, ଖାଲି ଘୃଣା କର। ତମ ଦେହ ଛୁଇଁକିରି କହୁଛି, ଆଜି ଏ ପବିତ୍ର ରାତିରେ ମୁଁ ତମ ମୁଣ୍ଡ ଛୁଇଁକିରି କହୁଛି, ମୁଁ ତମକୁ ବହୁତ ଭଲ ପାଏ, ମୋ ଜୀବନ ଠାରୁ ବି ଅଧିକା। ତମେ ମୋର ହେଉଛ ଚିରଦିନର ସାଥି, ମୋତେ କେବେ ତମେ ଛାଡ଼ିକି ଯିବନି, ଏଇ ଯୋଉଗୁଡ଼ା ମୁଁ କହିଲି ତମେ ମୋତେ କୁହ। ଏତେ ଲମ୍ବା ଡାଇଲଗ୍ ମୁଁ କହିପାରିବିନି। ଆରେ କହୁନୁ କ'ଣ ପାଇଁ, କୁହ କୁହ ନା। ଆଉ 5 ମିନିଟ୍ ପରେ କହିବି। ହଉ ନହେଲେ ନାଇଁ, ଅଧା କୁହ। ମୁଁ ପରେ ଭାବୁଛି କ'ଣ ଉତ୍ତର ଦେବି ତମକୁ। ତା ଅଧା କୁହ। ଏତେ ମୁଁ କହିପାରିବିନି। ଆଚ୍ଛା ଠିକ ଅଛି, 2ଟି ଶବ୍ଦ କହିବି, ତମେ ଖରାପ ଭାବିବନି ତ? ନା। ଗେଟ୍ ଆଉଟ୍। ଆରେ ଏରା କ'ଣ ବାବୁ, ବାବୁ ବାବୁ ଶୁଣୁନାହାନ୍ତି କ'ଣ, ମୁଁ ଘଣ୍ଟାଟା ହେଲା କଲିଂ ବେଲ୍ ମାରୁଛି। ଆରେ ଇଲେକ୍ଟ୍ରି ବିଲ୍ ତମର ଅଧିକା ବଢିବ, ମୋର କିଛି ନାହିଁ, ତମ ଇଲେକ୍ଟ୍ରି ବିଲ୍ ଅଧିକା ଦବ ବାବୁ। ଆରେ ଏକ ତ ଡେଲି ଝଗଡ଼ା ନାଗନ୍ତି, କାଲି କ'ଣ ଝଗଡ଼ା ନାଗି କିଏ ଗୋଟେ ସୁଇସାଇଡ୍ କରିଦେଇଛି ନା କ'ଣ, କବାଟ ଖୋଲିନାହାନ୍ତି କଲିଂ ବେଲ୍ ମାରି ମାରିକିରି, ଏରା କି ବାଜେ। ସକାଳୁ ମଣିଷଟା ମୋ କୃଷ୍ଣ ମାସ ଗୁରୁବାରରେ ଭିକାଟା ମୁଁ ଦେଖିଲାଣି, କାହିଁ ମୋ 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 ମୁହଁଟା ଭାରତ ମାନଚିତ୍ର, ତମର କ'ଣ ପାକିସ୍ତାନ ମାନଚିତ୍ର ନା କ'ଣ ମୁହଁଟା? ଆରେ ତୋତେ ଟିକେ ଲାଜ ମାନୁ ନା, ତତେ କ'ଣ ଦୁନିଆରେ ଏତେ ଜାଗା ପଡ଼ିଛି, କୋଉଠି ଆଉ ଭିକ ମାଗିବାକୁ ଜାଗା ମିଳେ, ଏଇ ଜମିଟା କ'ଣ ପଟା କରିନେଇଛି କଲନି? ନାଇଁ ନାଇଁ କ'ଣ କହିଲ, ଯେ ତମର ଆମର ଭାବଦୋସ୍ତି ହେଇଗଲାଣି, ଡେଲି ଆସୁଛି ନା, ତାପରେ ଏ ଦେଖ ଏମିତି ବାଡ଼ିଟା ଖଟଖଟ ପଇସାଟା ଏମିତି କଲେ ତମେ ଜାଣୁଛ ଭିକାରୀ ହେଲା ପେମେଣ୍ଟ କରିଦେଉଛ, ବାହାରେ ଅନ୍ୟ ଜାଗାକୁ ଗଲାବେଳକୁ ଅନ୍ୟ ଗାଁ କି
ଅନ୍ୟ କଲୋନୀ ଗଲା ବେଳକୁ ବହୁତ କଷ୍ଟ କରିବାକୁ ପଡୁଛି, ଡାକିବାକୁ ପଡୁଛି ବାବୁ ଏ ମା ଭିକମଣ୍ଡେ ଦିଅ, ତଟି ପୁରା ବଥା ହେଇଯିବ, ତଟି ବଥା ହେଇଯାଉଛି। ଗୋଟେ କାମ କରୁନୁ, ଗ୍ଲୁକୋଜ ପାଣି ନହେଲେ ପଇଡ଼ ପାଣି ପିଉନୁ। ନାଇଁ ନାଇଁ ନାଇଁ, ସେପାଇଁ ମୁଁ ଅଲଗା ଔଷଧ ରଖିଛି ନା। ଅଲଗା ଔଷଧ? ହଁ। କ'ଣ ଔଷଧ ଟିକେ କହିବ? ଫରେନ୍ ଔଷଧ ପରା, ଫରେନ୍ ଔଷଧ। ଆପଣ ଉଡାଜାହାଜ କିଣିବେ, ଭିକାରିକି ମାତ୍ର 5 ଟଙ୍କା ଦିଅନ୍ତୁ ବାବୁ। ଲାଜ ମାନୁନି ତତେ ତୋ ମୁହଁକୁ ଟିକେ, ଭିକ ମାଗୁଛୁ, ତତେ ମାଗିବାକୁ କଷ୍ଟ ହବ ବୋଲିକି ମୋବାଇଲରେ ରେକର୍ଡିଂ କରିଦେଇଛୁ। ବାବୁ ମା ଭିକ ଦିଅ। ତମକୁ ଓଲଟା ଲାଜ ଲାଗିବା କଥା ନାଇଁ, ମୁଁ ଗୋଟେ ଡେଲି ସକାଳେ ତମେ ଦେଖା ସା ହଉଛି, ଗୋଟେ ଚା ନାହିଁ, ସର୍ବତ ନାହିଁ, କିଛି ନାହିଁ, ଗୋଟେ ଲେମ୍ବୁ ପାଣି ନାହିଁ। ଚାହାକୁ ଦିଆହବ କୁଣିଆଟା ତୁ, ଆଉ କାଇଁ ତୁ ତ ସଳକ ସୁନ୍ଦର ଭେଣ୍ଡିଆଟା, ଯାଇକିରି ଖଟିକିରି କାମ କରିକି ତୁ ତୋର ରୋଜଗାର କରୁନୁ। ଆରେ କାମ କରିବା କଥା, ଶାସ୍ତ୍ର ଲେଖା ହେଇଛି ଯେ ମାଗି ଖାଇଲାଣି ସେ ଜମା ନାଗି ଖାଇବନି, ତାପରେ ସେଇ କଥାଟାକୁ ଲୋକ ମତେ କହୁଛନ୍ତି, ସେଥିପାଇଁ କାମ ଦଉନାହାନ୍ତି, ମୁଁ କଣ କରିବି। ଆଚ୍ଛା ହଁ, ସେଇଥିପାଇଁ ତୁ ଆସିକିରି ଏଠି ହାତ ପତେଇକିରି ମାଗିବୁ। ହଁ, ମୋର ସେ କାମ ମୋର ବୁଲିବାଲିକିରି ମାଗୁଛି, ଆଉ ବୁଲିବାଲିକି ମାଗିବିନି, ଆଉ କ'ଣ କେବିନ୍ ଖୋଲିକି ବସିବି ନା କ'ଣ, ଯେ ତମେ ଯାଇକି ଭିକ ସେଠି ଦେବ, ତମେ ତ ଦେବନି ବିଲକୁଲ। ଆଉ ଯଦି ତମେ ଦେଲ ଯାଇକି ମୋ କେବିନ୍ରେ ଭିକ, ଭିକାରି ଆସି ଓଲ୍ଟି ମୋଟୁ ଭିକ ନେବି। ଆଚ୍ଛା ହଁ, ମୋର ମର୍ଗେଜ୍ ଦରକାର ନାହିଁ, ଖାଲି ଆପଣଙ୍କ ହୃଦୟଟା ମର୍ଗେଜ୍ ଦେଇଦେଲେ ମୋର ହେଇଗଲା, ଡେଲି ଦେଖା ଚାହାଁ ଲୋକ ଆମେ। ଦେଖନ୍ତୁ ସାର୍ ପ୍ଲିଜ୍, ଆପଣ ହଉଛନ୍ତି ମୋର ପ୍ରଥମ ଗ୍ରାହକ, ତେଣୁ ବାକିରେ ମୁଁ ଜମା ବଇନଟା କରିପାରିବିନି। ବାକିରେ? ହଁ, ଏମିତି ଦେଇଥିଲା ଭଳିଆ କହୁଛ। ନା ଦେଇ ନାହିଁ, ଆଉ ଆଜି ନଦେଲି କଣ ହେଲା, କୋଉ ଜନ୍ମରେ ତ ଦେଇଛି ନା, ତମେ ଲଙ୍କା ଚଳ ଡେଲି ମତେ ସୁଚ। ଏ ଯା ଯା ଯା, କହିଲି ପଇସା ନାହିଁ କାଲି ନବୁ। ନାଇଁ ନାଇଁ ଆଜ୍ଞା, ବାକି କଥା ଜମା କୁହନ୍ତୁନି, ବାକି ରଖି ରଖି ମୋର ଏମିତି 2 ଲକ୍ଷ ଟଙ୍କା ବୁଡ଼ିଗଲା। 2 ଲକ୍ଷ ଯେମିତି ଇନଭେଷ୍ଟ କରିଛି ଆଜ୍ଞା। ଭିକାରୀ ବୃତ୍ତିରେ 2ଟା ଜିନିଷ ଇନଭେଷ୍ଟ କରାଯାଏ, ଗୋଟେ ବାଟି, ଗୋଟେ ଲାଠି। ଆଚ୍ଛା ଆଚ୍ଛା ଆଚ୍ଛା, ଏଇ ବାଟି ଆଉ ଲାଠିରେ ତୁ ବେଳେ ବେଳେ 2 ଲକ୍ଷ ଟଙ୍କାର ସ୍ୱପ୍ନ ଦେଖିଦଉଛୁ ନାଇଁ? କେତେ ଦଉନାହାନ୍ତି ଖୁଚୁରା କରିଦଉଛି? ଆରେ ବହୁତ ଲମ୍ବା କଥା କହୁଛୁ, 10 ପଇସାର ମୁଣ୍ଡ କଥା କହୁଛି, ଦେଖ ମୋ ସ୍ୱପ୍ନ ମୁଁ ପୂରଣ କରିବି, ଗୋଟା ଫରେନ୍ କାର୍ ଚଢିବି। ଭିକାରୀ ହେଇକିରି କାର ଚଢିବୁ ତୁ? ନା ନିହାତି ଦରକାର ହେଲାଣି ମୋର। କାଇଁ ବାବୁଙ୍କର ପାଦ ଫଟକା ହେଇଯାଉଛି ନା, ଷ୍ଟାଟସ ମେଣ୍ଟେନ କରି ହଉନି ବା। ନା ନା ନା, ସେ କଣ କହିଲ, କମ୍ ସମୟରେ ବେଶୀ ଏରିଆ କଭର କରିବ, ତୁ ଜାଣିନି ବୋଧେ। କଣ କାର ଚଢିକିରି ଭିକ ମାଗିଲେ ଲୋକ ତୁ ମୁହଁକୁ ଜୋତା ମାରିବେ। ମୁଁ ତମ ଭଳିଆ ଉକାତିଲେ ସେ ଲୋକ ପାଖକୁ ଯିବିନି, ମୁଁ VIP VVIP ତାଙ୍କ ପାଖକୁ ଯିବି। ଗାଣି ମାରିଲା ଆସି। ନା ନା, ମୁଁ ପଳେଇ ଯାଆନ୍ତି, ଏତେ ତମକୁ ରିକ୍ୱେଷ୍ଟ କରନ୍ତିନି, କେବଳ ବଇନ ଟାଇମଟା ତ, ତେଣୁ ମତେ ଛାଡ଼ିଯିବାକୁ ଟିକେ କଷ୍ଟ ହଉଛି, କାରଣ ତମ ପାଖରୁ ଛାଡ଼ିଲେ ଆଉ କିଛି ମିଳିବନି। ନହେଲେ ମୋ ଭଳିଆ ଭିକାରୀ ତମେ ଯଦି ଏ କଥା କହିଲ, ତମକୁ କହିଥାନ୍ତି ମୁଁ, ଚାଲ ହଟ। ଆଚ୍ଛା ବାବୁ, ଗୋଟେ କଥା କହିବି, ଖରାପ ଭାବିବନି? କଣ ଟା ଏମିତି କହିବି, ମୁଁ ଖରାପ ଭାବିଦେବି? ତମର ଡ୍ରେସ ଫ୍ରେସ ଏସବୁ ଘର ଦ୍ୱାର ଦେଖିକିରି ଲାଗୁଛି ତମର ପଇସା ଭର୍ତ୍ତି ହେଇଥିବ, କିନ୍ତୁ ମତେ ଲାଗୁଛି ତମର ବିଲକୁଲ ପଇସା ନାହିଁ। ଟଙ୍କାଟା ବାହାର କଲ, ଟଙ୍କାଟା ନାହିଁ। ଆଠଣା କହିଲି ପରା ନାହିଁ। ଚାରଣା? ଆରେ କହୁଛୁ ପା ନାହିଁ। 10 ପଇସା? ନାହିଁ। 5 ପଇସା? କିଛି ନାହିଁ। ଗୋଟେ ପଇସା? କିଛି ନାହିଁ। ତାହେଲେ ଆସୁନୁ ସାଙ୍ଗ ହେଇକି ଭିକ ମାଗିବା। ହଁ।